ଗରୁଡ଼ ପୁରାଣ ଆଧାରିତ ଓଡ଼ିଆ କାହାଣୀ। ମୃତ୍ୟୁ ପରେ ଆତ୍ମା କାହାକୁ ଡାକେ? ଗୋଟିଏ ଗାଁରେ ରଘୁନାଥ ନାମକ ଜଣେ ବୃଦ୍ଧ ରହୁଥିଲେ। ସେ ଭଗବାନଙ୍କ ଭକ୍ତ ଥିଲେ, କିନ୍ତୁ ସଂସାର ପ୍ରତି ମଧ୍ୟ ତାଙ୍କର ବହୁତ ମୋହ ଥିଲା। ପ୍ରତିଦିନ ସେ କହୁଥିଲେ, ମୋ ପରିବାର ହିଁ ମୋର ସବୁକିଛି। ସମୟର ନିୟମ ଅନୁସାରେ ଦିନେ ତାଙ୍କର ମୃତ୍ୟୁ ହେଲା। ଗରୁଡ଼ ପୁରାଣର ବର୍ଣ୍ଣନା ଅନୁଯାୟୀ ଦେହ ଛାଡ଼ିବା ପରେ ଆତ୍ମା କିଛି ସମୟ ପର୍ଯ୍ୟନ୍ତ ନିଜ ଘର ଓ ପରିବାରକୁ ଦେଖିପାରେ। ରଘୁନାଥଙ୍କ ଆତ୍ମା ନିଜ ସ୍ତ୍ରୀ, ପୁଅ ଓ ଝିଅଙ୍କୁ ଦେଖି ବ୍ୟାକୁଳ ହୋଇ ଡାକିଲା, ମୁଁ ଏଠାରେ ଅଛି, ମୋତେ ଛାଡ଼ି ଯାଅନି। କିନ୍ତୁ କେହି ତାଙ୍କ ସ୍ୱର ଶୁଣିପାରିଲେ ନାହିଁ। ସେ ବୁଝିଲେ ଯେ ଦେହ ଛାଡ଼ିବା ପରେ ସଂସାରର ସମ୍ପର୍କ ଆଉ ପୂର୍ବ ପରି ରହେ ନାହିଁ। ଠିକ୍ ସେହି ସମୟରେ ଯମଦୂତ ପ୍ରକଟ ହେଲେ। ସେମାନେ ଶାନ୍ତ ସ୍ୱରରେ କହିଲେ, ଚାଲ, ଏବେ ତୁମର କର୍ମର ଯାତ୍ରା ଆରମ୍ଭ ହେବ। ରଘୁନାଥ ଭୟଭୀତ ହୋଇ କହିଲେ, ମୋ ପରିବାରକୁ ଆଉ ଥରେ ଦେଖିବାକୁ ଦିଅ। ଯମଦୂତ କହିଲେ, ଜୀବନରେ ଯେଉଁ ପୁଣ୍ୟ ଓ ପାପ କରିଛ, ସେହି ତୁମର ପ୍ରକୃତ ସାଥୀ। ଧନ ସମ୍ପତ୍ତି ଓ ପରିବାର ଏଠା ପର୍ଯ୍ୟନ୍ତ ସାଥୀ ହେଇପାରନ୍ତି, କିନ୍ତୁ ତାପରେ ନୁହେଁ। ରଘୁନାଥଙ୍କ ଆଖିରେ ଲୁହ ଆସିଗଲା। ସେ ମନେ ମନେ ଭଗବାନଙ୍କୁ ସ୍ମରଣ କରି କ୍ଷମା ପ୍ରାର୍ଥନା କଲେ। ଯାତ୍ରା ଶେଷରେ ସେ ଯମରାଜଙ୍କ ସମ୍ମୁଖରେ ପହଞ୍ଚିଲେ। ସେଠାରେ ତାଙ୍କ ଜୀବନର ସମସ୍ତ କର୍ମର ବିଚାର ହେଲା। ଯେଉଁ ସତ୍କର୍ମ ସେ କରିଥିଲେ, ସେଗୁଡ଼ିକୁ ତାଙ୍କୁ ସୁରକ୍ଷା ଦେଲା। ଯେଉଁ ଭୁଲ କରିଥିଲେ, ସେଥିପାଇଁ ତାଙ୍କୁ ଫଳ ଭୋଗିବାକୁ ପଡ଼ିଲା।